अर्गस प्रभाव बार बार खबर देखाला परे लुकंकर दाबी आगे मुन नुआला बलांगीर जिला प्रशासन गाँ के पाइन परे आइला लाइन सात दिन धरिकिना पाइन आर लाइन सेवानु बाद पड़ी लोअर सुक्तेल बुढ़ी अंचल डुंगरीपाली गाँ लुके लाइन आर पाइन पाइला परे अर्गस न्यूज के धन्यवाद जनिछन गाँ लुके ଜାଗାଟା ସମତଳ ବି ବର୍ତ୍ତମାନ ତ ନୁହେଁ କିମ୍ବା ମାଟିରେ ତାର ମାନେ ଯେନ୍ ପ୍ରକାର ହାଲୁକା ରହୁଛେ ସେଥିରେ ଯଦି କୌଣସି ଭାଇମାନେ ଯଦି ଘର ନିର୍ମାଣ କରିବେ ତ ସେ ଘରର ଆୟୁଷ ବହୁତ କମ୍ ସମୟ ତ ଯିବା ଦୀର୍ଘ ସମୟ ହେଇନିପାରେ କିନ୍ତୁ ଜଣେ ଘର ତିଆରି କରୁଛେ ମାନେ ଦୀର୍ଘ ସମୟ ଲାଗି କରୁଛେ ତାର ତିନ ପୁରୁଷା ଲାଗି କରୁଛେ କିନ୍ତୁ ସେ ସବୁ ହେଇପାରିବ ନାହିଁ ଏଇଟା ସରକାର ଆମକୁ ଜୋର ଜବରଦସ୍ତି ଇନୁ ଗଢ଼ିବାର ଚାହୁଁଛନ୍ ସୁବିଧାରେ ମୋ ଛୁଆଟା ଜୁଡ଼ି ପାରୁଛି ସବୁ ଭଲ କରି ଆନୁ ରହିପାରୁ ହେଲେ ମୋର ବଡ଼ ଛୁଆ ଆଜ୍ଞା କେମିତି ନାଁ ଲେଖିକି ପଢ଼ି ଯେନ୍ ତାଙ୍କର ମୋର ଦୁଇଟା ଛୁଆ ଯେ ଝିଅ ଦୁଇଟା ଯେ ସେମାନେ ଆତ୍ମହତ୍ୟା କରିଛନ୍ତି କେନ୍ତା କରିବି ଯେ ସେଟା ସ୍କୁଲ ଭାଙ୍ଗି ଦିଆ ହେଲା ସେ ମୋର ବଡ଼ ଛୁଆଟା ପାଣିକି ଡେଇଁ ଯାଇଥିଲା ଆଜ୍ଞା ମୁଁ ଜାଣିନି ସେମାନଙ୍କ ଦୟାରୁ ନେଇ ପାରିଲୁ ପାଣି ପାଇଲୁ ସେ ଆଜ୍ଞା ହେଲେ ବି ତାଙ୍କ ଦ୍ୱାରା ପାଇଲୁ ଏହାରେ ଆମେ ବହୁତ ଖୁସି ଅଛୁ ବାକି ଆମର ଟିକେ ଛଅ ମାସ ଆମକୁ ଟାଇମ୍ ଦେଉ ଯେ ଆମେ ଏଠାନୁ କେନ୍ତାକେ ଯାଇକି ବରଦାର ମନେଇ ପାରମୁ ଆଉ ଖୁସିରେ ରହିପାରମୁ ସେ ଚିନ୍ତା କରୁଛୁ ଏବେ ଆମର ନେତାମାନେ ବି ଆମକୁ ଅସହଯୋଗ କରୁଛନ୍ ଆମର ସ୍ଥାନୀୟ ନେତାମାନେ କୌଣସି ପ୍ରକାର ସହଯୋଗ ନେଇକରି ଗଭର୍ଣ୍ଣମେଣ୍ଟ ଏଗେନ୍ଷ୍ଟରେ କିଛି କହିଦେଇଥିଲେ ନାଇଁ ଏମାନଙ୍କ ତେର ଆଇନରେ ଦୁଇ ଏକର ଜମି ଦଉନ୍ ଦଶ ଡିସମିଲ୍ ଦଉନ୍ ବୋଲିକି ଲଢ଼ି ଦେଇତେ ବେଲେ ଆମେ କିଛିଟା ତାଙ୍କର ସାହାଯ୍ୟରେ ଉପକୃତ ହେବୁ ବୋଲି ଭାବୁଥିଲୁ ସେମାନେ ସମ୍ପୂର୍ଣ୍ଣ ଆମକୁ ଅସହଯୋଗ କରିଛନ୍ ଆରୁ କାଲି ଗୋଟେ ଆମ ନେତା ଗୋଟେ କହୁଥିଲେ ଯେ ଫୁଲ ସରକାର ଫୁଲ ଦମରେ ଚାଲିଛେ କିନ୍ତୁ ଦାମ କମ୍ରେ ପେମେଣ୍ଟ କରୁଛେ ସବୁ ବୁଝିଲେ କାଁ ଚାଲିଛେ ଫୁଲ ଦମରେ କିନ୍ତୁ ପେମେଣ୍ଟ ଖୁବ୍ ଖୁବ୍ କମ୍ରେ ଯାହାକେ ପୁରା ବିସ୍ଥାପିତ ଏଇଟା ନିମଲବାର ପୁରା ହାତ ଧରିକରି ଘରୁ ଏକା ଖସରଉଛେ ବର୍ତ୍ତମାନ ଆମର ଘରକେ ଆସିକରି ପ୍ରଶାସନ ଦେଖୁ ମର୍ମାର କଣ୍ଡିସନ ଯେନ୍ତା ଅଛେ ଉଠି ବସିନି ପାରବାର ତାର ଲାଗି ଲାଟ୍ରିନ୍ ବାଥରୁମ୍କେ ଯେ ନି ପାରବାର ଯେନ୍ ଅସ୍ଥାୟୀ ଘର ଦେଇଛେ ସେ ଜାଗାକେ ଆମେ ଯାଇକରି ଦେଖିଲୁ ନ ସେ ଘର ଆମର ଲେହେଟି ଯାଇଛେ ବେଲେ କେନ୍ତା କରି ନେଇକରି ମର୍ମାକେ ସେଠାନେ ରଖ୍ମି କେନ୍ତା କରି ପରିପୋଷଣ କର୍ମି ଯେ କି ଉଠିନି ପାର୍ବା ଠାନୁ ଆଜ୍ଞା ଆଜ୍ଞା ବହୁତ ଶାନ୍ତିରେ ମୁଁ ଉଠିନି ଇହାଦେ ଲୋଡ଼ସିପ୍ତ ବାବଦରେ ମୋତେ ଯେତେ କଷ୍ଟ ହେଉଛି ଆଜ୍ଞା ମୁଁ କାମ ଦୁଃଖ ଲାଗୁଛି କହିପାରବାନି ଆଜ୍ଞା ମୋତେ କାଣା କାଣ ପରିସ୍ଥିତି ହେଉଛି ମୋର ଘାତ ଗୋଟେ ସବୁ ବଞ୍ଚିକି ହେଉଛି ଆଜ୍ଞା ମୋର ଥରି ହେଉଛି ମୋର ପରିବାର ମୋର ପାରାଲିଆ ଝିଅ ଗୋଟେ ଅଛେ କେମିତି ନେମି ଅସାନ ମାସ କରିକି ମୋତେ ବହୁତ ଦୁଃଖ ଲାଗୁଛି ଆଜ୍ଞା